ଚତୁର ବିଲୁଆ ବୁଦ୍ଧି ଶିଖିଲା। ଏ ଗାଁ ମୁଣ୍ଡରେ ଗୋଟେ ବଡ଼ ଜାମୁକୋଳି ଗଛଟେ ଥିଲା। ବର୍ଷା ଦିନ ଆସିଲେ ସେ ଗଛରେ ମିଠା ମିଠା ଜାମୁକୋଳି ଫଳୁଥିଲା। ଗାଁ ଲୋକେ ଖୁବ୍ ଆନନ୍ଦରେ ସେ ଜାମୁକୋଳି ଖାଉଥିଲେ। କିନ୍ତୁ ହଠାତ୍ ଗୋଟେ ଦିନ ଗୋଟେ ବିଲୁଆ ସେଠାକୁ ଆସିବା ଆରମ୍ଭ କଲା। ପ୍ରତିଦିନ ବିଲୁଆ ଆସୁଥିଲା, ଜାମୁକୋଳି ଖାଉଥିଲା ଏବଂ ଗଛ ମୂଳେ ଝାଡ଼ା କରୁଥିଲା। ଧୀରେ ଧୀରେ ଗଛ ପାଖରେ ଭୟଙ୍କର ଦୁର୍ଗନ୍ଧ ହୋଇଗଲା। ଗାଁ ଲୋକେ ଜାମୁକୋଳି ଖାଇପାରୁ ନଥିଲେ। ଦୁର୍ଗନ୍ଧ ଯୋଗୁଁ ଗଛ ପାଖକୁ ମଧ୍ୟ ଯାଇପାରୁ ନଥିଲେ। ଲୋକ ସମସ୍ତେ ମିଶି କହିଲେ, ଏବେ ଗୋଟେ ବୁଦ୍ଧି ଶିଖେଇବାକୁ ପଡ଼ିବ। ସେମାନେ ଗଛ ପାଖରେ ଗୋଟେ ଗାଡ଼ କଲେ। ସେଇ ଗାଡ଼ ଭିତରେ ଲଙ୍କା ପାଣି, ତୀକ୍ଷ୍ଣ କଣ୍ଟା ରଖିଦେଲେ। ତାପରେ ପତ୍ର ଓ ମାଟି ସାହାଯ୍ୟରେ ସେ ଗାଡ଼କୁ ଭଲ ଭାବେ ଘୋଡ଼େଇ ଦେଲେ। ପରଦିନ ବିଲୁଆ ପ୍ରତିଦିନ ଭଳି ମଜା ମଜାରେ ଆସିଲା। ଜାମୁକୋଳି ଖାଉ ଖାଉ ଧ୍ୟାନ ନ ଦେଇ ସେ ଗାଡ଼ରେ ପଡ଼ିଗଲା। ବିଲୁଆ କହିଲା, ଆହାରେ, କଣ୍ଟା ଫୁଟିଗଲା, ଲଙ୍କା ପାଣି ଲାଗିଗଲା। ବିଲୁଆକୁ ଭୟଙ୍କର କଷ୍ଟ ହେଲା। ସେ ଗାତ ଭିତରେ ନାଚିବାକୁ ଲାଗିଲା, ଚିତ୍କାର କରିବାକୁ ଲାଗିଲା। ଏତେ ହଙ୍ଗାମା ଶୁଣି ଗାଁ ଲୋକେ ଆସିଲେ। ହସି ହସି କହିଲେ, ବିଲୁଆ ନନା, ବିଲୁଆ ନନା, ଜାମୁକୋଳି ପାଚିଲାଣି। ବିଲୁଆ ନାଚି ନାଚି ରାଗରେ କହିଲା, ଉଡ଼ିଯାଉ ତୁମ ଜାମୁକୋଳି ଫାମୁକୋଳି, ମୋ ଟେରିକି ନାଚିଲାଣି। ତାପରେ ବିଲୁଆ ବଡ଼ କଷ୍ଟରେ ଗାତରୁ ବାହାରିଲା। ସେ ଗାତ ଛାଡ଼ି ପଳେଇଗଲା। ତାପରେ ଗାଁ ଲୋକେ ସୁଖରେ ଜାମୁକୋଳି ଖାଇଲେ ଏବଂ ଗଛ ପାଖ ସଫାସୁତୁରା ରହିଲା।